ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ଇଜେବେଲ, ଆଉ ଇଜେବେଲ କହିଲେ ସ୍ତ୍ରୀଲିଙ୍ଗ ଏହା ଆମେମାନେ ଭାବୁଅଛୁ। କିନ୍ତୁ ଏହା ଗୋଟିଏ ଇଜେବେଲ ସେ ଆତ୍ମାର କୌଣସି ଲିଙ୍ଗ ନାହିଁ, କାରଣ ସେ ଇଜେବେଲ ରାଣୀର ଜନ୍ମ ହେବା ପୂର୍ବରୁ ସେ ଆଉ ପୃଥିବୀରେ ସେ କାର୍ଯ୍ୟ କରୁଥିଲା, ଆଉ ସେ ଇଜେବେଲ ରାଣୀ ଜନ୍ମ ହେବା ପରେ ମଧ୍ୟ ସେ ଆଉ କାର୍ଯ୍ୟ କରୁଛି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏହି ସମସ୍ତ ବିଷୟକୁ ମୁଁ କହିଛି। ଆଉ ଆପଣମାନେ ଆଉ ଏଇ ଇଜେବେଲ ଆତ୍ମାର ଆପଣମାନେ କୌଣସି ମଧ୍ୟ ଜେଣ୍ଡରକୁ ଆପଣମାନେ ଆଉ କହିପାରିବେ ନାହିଁ କି ଏହା ପୁରୁଷ କିମ୍ବା ସ୍ତ୍ରୀ ଅଟେ। ଆଉ ଅଧିକାଂଶ ଏଇ ଆତ୍ମା ମହିଳାମାନଙ୍କ ନିକଟରେ କାର୍ଯ୍ୟ କରେ, ଯାହାକି ଯେଉଁ ମହିଳାମାନେ କି ଆଉ ନିଜକୁ ସେମାନେ ଆଉ ସମାଜ ଠାରୁ ଅଲଗା କରି ରଖିଛନ୍ତି, ସମାଜର ଲୋକମାନଙ୍କର ଆଉ ସମାଜର ଲୋକମାନଙ୍କ ଠାରୁ ସେ ଯେଉଁମାନେ କି ନିନ୍ଦା ଅପମାନ ପାଇ ସେମାନେ ଅଲଗା ହେଇଛନ୍ତି, ଆଉ ସେମାନେ ନିଜର ଆଉ ସେମାନେ ସ୍ୱାଧୀନତାକୁ ସେମାନେ ଚାହୁଁଛନ୍ତି, କାରଣ ସେମାନେ ନିଜର ସ୍ୱାଧୀନତାକୁ ସେମାନେ ଖୋଜିଛନ୍ତି। ସେଇ ସ୍ତ୍ରୀମାନଙ୍କ ନିକଟରେ ଅଧିକାଂଶ ଆଉ ଏଇ ଆତ୍ମା କାର୍ଯ୍ୟ କରିଥାଏ। ଆଉ ଏଇ ଆତ୍ମା ସେଇମାନଙ୍କ ନିକଟରେ କାର୍ଯ୍ୟ କରେ ଯେଉଁମାନେ କି ଈର୍ଷା କରନ୍ତି। ଆଉ ଏଇ ଆତ୍ମା ଯେଉଁମାନେ ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଆଉ ପରସ୍ପର ମଧ୍ୟରେ ଈର୍ଷାର ଭାବ ପ୍ରକାଶ କରନ୍ତି। ଅନେକ ଲୋକମାନେ ଯେଉଁମାନେ କି ଆଉ ପରସ୍ପର ମଧ୍ୟରେ ନିଜର ପ୍ରତିବାସୀ, ନିଜର ଭାଇ ଭଉଣୀ, ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ଆଉ ଈର୍ଷାର ଭାବକୁ ସେମାନେ ପ୍ରକାଶ କରନ୍ତି। ଆମମାନେ ଜାଣି ରଖିବା ଦରକାର, ଈର୍ଷା ଏହି ପ୍ରକାର ବିଷୟ ଯାହାକି ମନୁଷ୍ୟର ସ୍ୱଭାବକୁ ସେ ବଦଳାଇ ଦେଇଥାଏ, ଗୋଟିଏ ସମ୍ପର୍କକୁ ମଧ୍ୟ ସେ ବିଗାଡ଼ି ଦେଇଥାଏ। ଏହିପରି ଈର୍ଷା ଭାବ ଅଟେ। ଆଉ ଇଜେବେଲ ଆତ୍ମା ଯେ କି ସେ ଆଉ ସମସ୍ତଙ୍କ ମଧ୍ୟରେ ସେ ଭେଦଭାବ, ସମସ୍ତଙ୍କ ମଧ୍ୟରେ ଆଉ ସେ ପୃଥକୀକରଣର ମୁଖ୍ୟ କାରଣ ଅଟେ। ଆଉ ଏହା ସେଇ ମହିଳାମାନଙ୍କ ନିକଟରେ କାର୍ଯ୍ୟ କରେ ଯେଉଁମାନେ କି ପୁରୁଷମାନଙ୍କ ମଧ୍ୟରେ କ୍ରୋଧିତ। ଅନେକ ଲୋକମାନେ, ଅନେକ ସ୍ତ୍ରୀ ଲୋକମାନେ ଆଉ ଯେଉଁମାନେ କି ପୁରୁଷମାନଙ୍କୁ ପସନ୍ଦ କରନ୍ତି ନାହିଁ, ଅନେକ ମହିଳାମାନେ ଯେଉଁମାନେ କି ପୁରୁଷମାନଙ୍କୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ସେମାନେ ପୁରୁଷମାନଙ୍କର କଥା ଶୁଣିଲେ ସେମାନେ ଆଉ ଚିଡ଼ି ଯାଆନ୍ତି। ଏହିପରି ମଧ୍ୟ ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଦ୍ୱାରା କି ଇଜେବେଲର ଆତ୍ମା ସେ କାର୍ଯ୍ୟ କରିବା ପାଇଁ ଅଧିକ ଭଲ ପାଇଥାଏ। ଆଉ ଯେଉଁମାନେ ନିଜର କ୍ଷମତାକୁ ଅପବ୍ୟବହାର କରିବା ବା ଅବହେଳିତ ମହିଳାମାନଙ୍କ ନିକଟରେ ଏଇ ଆତ୍ମା କାର୍ଯ୍ୟ କରିଥାଏ। ଏଇ ଯେଉଁମାନେ କି ନିଜର ସେଇ ସ୍ୱାଧୀନତାକୁ, ଯାହାକି ତାଙ୍କୁ ସ୍ୱାଧୀନତା ଦିଆଯାଏ, ସେଇ ସ୍ୱାଧୀନତାର ସେମାନେ ଆଉ ଭୁଲରେ ସେମାନେ ବ୍ୟବହାର କରୁଛନ୍ତି, ମିସୟୁଜ୍ କରୁଛନ୍ତି, ସେମାନଙ୍କ ନିକଟରେ ଏଇ ଆତ୍ମା ଅଧିକାଂଶ କାର୍ଯ୍ୟ କରିଥାଏ। ଅନେକ ମହିଳାମାନେ, ଆଜିର ବର୍ତ୍ତମାନ ଯୁଗର ମହିଳାମାନେ ମଧ୍ୟ ଯେଉଁମାନେ କି ନିଜର ସ୍ୱାଧୀନତାକୁ, ନିଜର ସମସ୍ତ ଅଧିକାରକୁ ସେମାନେ ମିସୟୁଜ୍ କରନ୍ତି। ସେମାନେ ନିଜର ଅଧୀନତାକୁ, ସ୍ୱାଧୀନତାକୁ ସେମାନେ ଆଉ ବୁଝିପାରନ୍ତିନି କି କାହିଁକି ସେମାନଙ୍କୁ ସ୍ୱାଧୀନତା ଦିଆଯାଇଛି, ଆଉ ସ୍ୱାଧୀନତାର ମୁଖ୍ୟ କାରଣ କ'ଣ ତାହା ସେମାନେ ବୁଝନ୍ତି ନାହିଁ। ଆଉ ଏଇ ଆତ୍ମା ସେମାନଙ୍କ ନିକଟରେ କାର୍ଯ୍ୟ କରିଥାଏ। ଏଇ ଆତ୍ମା ସେଇ ମହିଳାମାନଙ୍କ ନିକଟରେ କାର୍ଯ୍ୟ କରେ ଯେଉଁମାନେ କି ଆଉ ଅସୁରକ୍ଷିତ, ଆଉ ଯେଉଁମାନେ କି ନିଜକୁ ସେମାନେ ସଦାସର୍ବଦା ଅସୁରକ୍ଷିତ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତି। ଅନେକାଂଶ ମହିଳାମାନେ ଯେଉଁମାନେ କି ପୁରୁଷମାନଙ୍କର ସହିତ ଆଉ ବେଶ୍ୟାଗମନରେ କିମ୍ବା କୌଣସି ପୁରୁଷମାନଙ୍କ ସଦୃଶ ସେମାନେ ଯେଉଁ ମହିଳାମାନେ ରହିବା ପାଇଁ ଚେଷ୍ଟା କରନ୍ତି, ସୁରକ୍ଷିତ ସେଇ ମହିଳାମାନେ ରୁହନ୍ତି ଯେଉଁମାନେ କି ନିଜର ସେଇ ସୀମା ଭିତରେ ରହି ସେମାନେ କାର୍ଯ୍ୟ କରନ୍ତି, ଯେଉଁମାନେ କି ଆଉ ସମସ୍ତ ନିଜର ସ୍ୱାଧୀନତାକୁ ବୁଝି, କାହିଁକି ଆମମାନଙ୍କୁ ସ୍ୱାଧୀନତା ଦିଆଯାଇଛି ସେଇ ସମସ୍ତ ବିଷୟକୁ ବୁଝି ସେମାନେ ନିଜ ଜୀବନକୁ ସମ୍ଭାଳନ୍ତି, ଯେଉଁ ନିଜ ଜୀବନର ସଂଯମତା ରକ୍ଷା କରନ୍ତି, ସେଇମାନଙ୍କୁ ସେମାନେ ହିଁ ସ୍ୱାଧୀନତାର ଅଧିକାର। କିନ୍ତୁ ଯେଉଁମାନେ ସ୍ୱାଧୀନତାର ସେମାନେ ବୁଝିପାରିନାହାନ୍ତି, ସେମାନେ ନିଜକୁ ଅସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ସେମାନେ ପୁରୁଷମାନଙ୍କ ସହିତ ପୁରୁଷମାନଙ୍କ ସଦୃଶ ହେବା ପାଇଁ ଆଜିର ଯୁଗ, ଆଜିର ଲୋକମାନେ, ଆଜିକାଲିର ମହିଳାମାନେ ସେମାନେ ପୁରୁଷମାନଙ୍କର ସହିତ ସେମାନେ ଆଉ ନିଜକୁ ନିଜର ଲେଭେଲ୍ ଅପ୍ କରିବା ପାଇଁ ଚାହାନ୍ତି। କାରଣ ଆଜି ଅନେକ ଲୋକମାନଙ୍କର ଚିନ୍ତା, ଯେପରି ପୁରୁଷର ଅଧିକାର ଅଟେ ସେହିପରି ମହିଳାର ମଧ୍ୟ ଅଧିକାର ରହିବା ଦରକାର, କାରଣ ମହିଳା ଏବଂ ପୁରୁଷ ସମାନ ଅଟେ। କିନ୍ତୁ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଆଉ ଏହାର ବିରୋଧ କରେ, କାରଣ ବାକ୍ୟ କୁହେ ପ୍ରଥମେ ଆଦମକୁ ଆଉ ସୃଷ୍ଟି କରାଯାଇଥିଲା, ଆଉ ପୁଣି ତାପରେ ହବାକୁ ସୃଷ୍ଟି କରାଯାଇଥିଲା। ଆଉ ବାକ୍ୟ ଯେ ପ୍ରକାର ଆମମାନଙ୍କୁ ସେ ପୁରାତନ ବିଷୟକୁ ସେ ଜଣାଏ, ବର୍ତ୍ତମାନର ଆମମାନେ ନୂତନ ନିୟମକୁ ମଧ୍ୟ ଦେଖିବା, ସେଇଠାରେ ମଧ୍ୟ ସମସ୍ତ ସମୟରେ ଆଉ ପୁରୁଷକୁ ସେ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ଆଉ ସବୁଠାରୁ ଉଚ୍ଚରେ ରଖାଯାଏ। ଆଉ ତାପରେ ଆମେମାନେ ଯଦି ଆମେ ଆଦି ପୁସ୍ତକ ଯଦି ଆମେ ଦେଖିବା, ଆଦି ପୁସ୍ତକରେ ମଧ୍ୟ ପରମେଶ୍ୱର ସର୍ବପ୍ରଥମେ ସେ ଆଦମକୁ ନିର୍ମାଣ କଲେ। ଆଉ ଆଦମକୁ ନିର୍ମାଣ କରିବା ପରେ ସେ ତାହାକୁ ସାହାଯ୍ୟ କରିବା ନିମନ୍ତେ ଆଉ ସେ ଆଉ ହବାକୁ ସେ ସୃଷ୍ଟି କରିଥିଲେ। କିନ୍ତୁ ଆଜିର ଯୁବ ଲୋକମାନଙ୍କର ଚିନ୍ତା, ଆଜି ପୁରୁଷ ଯେ ପ୍ରକାର ସେ ବଢ଼ିବାକୁ ଚାହୁଁଛି, ପୁରୁଷ ଯେ ପ୍ରକାର ରହିବା ପାଇଁ ଚାହୁଁଛି କିମ୍ବା ଯେ ପ୍ରକାର ରହୁଛି, ନାରୀ ମଧ୍ୟ ସେଇ ପ୍ରକାର ରହିବା ଦରକାର। ପୁରୁଷ ସାର୍ଟ ପିନ୍ଧିଲା, ନାରୀ ମଧ୍ୟ ସାର୍ଟ ପିନ୍ଧିଲା। ପୁରୁଷ ଟି ସାର୍ଟ ପିନ୍ଧିଲା, ଆଜି ନାରୀମାନେ ମଧ୍ୟ ବା ମହିଳାମାନେ ମଧ୍ୟ କିମ୍ବା ଯେକୌଣସି ଝିଅମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି କି ଟି ସାର୍ଟକୁ ପିନ୍ଧୁଛନ୍ତି। ପୁରୁଷର ଜିନ୍ସ ଦେଖି ଝିଅମାନେ ଜିନ୍ସ ପିନ୍ଧିଲେ। ଆଜି ଅନେକ ଲୋକମାନେ ଆଜି ଏଇ ପ୍ରକାର ଭାବରେ ପଡ଼ିଛନ୍ତି କି ଯେଉଁମାନେ କି ଆଉ ଭାବୁଛନ୍ତି ଏହା ଏକ ମଡ଼ର୍ଣ୍ଣ ଯୁଗ, ଏହା